ଆଚ୍ଛା, ସେଥିରେ ଦେଉ ଶାନ୍ତି, ଅଞ୍ଚଳି ଶାନ୍ତି, ପୃଥିବୀ ଶାନ୍ତି, ଆତ୍ମ ଶାନ୍ତି, ଔଷଧ ଶାନ୍ତି, ବନସ୍ପତି ଶାନ୍ତି, ବିଶ୍ୱଦେବା ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବମ ଶାନ୍ତି କୁହାଗଲା। କାଳେ କିଛି ବାକି ରହିଗଲା କି ଶେଷରେ କୁହାଗଲା ସର୍ବମ ଶାନ୍ତି। କିନ୍ତୁ ତା ସହିତ ଗୋଟେ ବାକ୍ୟ କୁହାଗଲା, ସେଇଟା ତମେ ବୁଝିଲା, ଶାନ୍ତି ହିଁ ଏବ ଶାନ୍ତି। ଆମକୁ ସେଇ ଶାନ୍ତି ଦରକାର ଯେ ସ୍ୱୟଂ ଶାନ୍ତ। ଯେ ସ୍ୱୟଂ ଅଶାନ୍ତ ସେ ମତେ କୋଉ ଶାନ୍ତି ଦେବ? କଣ ବୁଝୁଛନ୍ତି ତ? ମୋ ସ୍ତ୍ରୀ ସ୍ୱୟଂ ଅଶାନ୍ତ, ସେ ମତେ କେମିତି ଶାନ୍ତି ଦେବ? ସେ ବା ସର୍ବଦା ମତେ ଚାହେଁ ନା ମୋ ଠାରୁ ଚାହେଁ? କ୍ଷମା କରିବେ, ମା ବୈଷ୍ଣବ ପଚାର, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଚାହେଁ ନା ଆପଣଙ୍କ ଠାରୁ ଚାହେଁ? ଆପଣଙ୍କ ସ୍ୱାମୀ ଆପଣଙ୍କୁ ଚାହାନ୍ତି ନା ଆପଣଙ୍କ ଠାରୁ ଚାହାନ୍ତି? ଯଦି ପର୍ଯ୍ୟନ୍ତ ଆମ ଠାରୁ ଚାହିଁବେ ଅଶାନ୍ତି ହେବ, ଆମକୁ ଚାହିଁଲେ ଶାନ୍ତି ରହିବ। କଣ ବୁଝିପାରୁଛନ୍ତି ତ? ଇଏ ପତି ପତ୍ନୀ ସମ୍ପର୍କ ହଉ, ବାପ ପୁଅ ସମ୍ପର୍କ ହଉ, ଭାଇ ଭାଇ ସମ୍ପର୍କ ହଉ, ଗୁରୁ ଶିଷ୍ୟ ସମ୍ପର୍କ ହଉ, ଯୋଉ ସମ୍ପର୍କ, କଥାଟା ବୁଝୁଛନ୍ତି ତ? ବାପାକୁ ଚାହେଁ ନା ବାପାଙ୍କ ସମ୍ପତ୍ତି ଚାହେଁ? ବାପାଙ୍କ ସମ୍ପତ୍ତି ଚାହିଁବ ଶାନ୍ତି ହବ, ବାପାଙ୍କୁ ଚାହିଁଲେ ଶାନ୍ତି ହବ। କଥାଟା ବୁଝିପାରିଲେ ତ? ବର୍ତ୍ତମାନ ଲୋକ ବାପାଙ୍କୁ ଚାହାନ୍ତି ନା ବାପାଙ୍କ ଠାରୁ ଚାହାନ୍ତି? ବାପାଙ୍କ ଠାରୁ ଚାହିଁଲେ ଅଶାନ୍ତି ହବ, ବାପାଙ୍କୁ ଚାହିଁଲେ ଶାନ୍ତି ହବ। ମୁଁ ଯେତେବେଳେ ଆଜ୍ଞାକୁ ଚାହିଁବି ତାଙ୍କ ଉପରେ ସମୟ କେତେ ହେଇଯିବି? ସେ ମୋତେ ଯାହା ଦେବେ ଠିକ୍, ସେ ମୋତେ ଯୋଉଠି ଡାକିବେ ଠିକ୍, ମୋତେ ଯୋଉଠି ବସେଇବେ ଠିକ୍। କିନ୍ତୁ ମୁଁ ଯେତେବେଳେ ତାଙ୍କ ଇଚ୍ଛା ନ ହେଇକି ମୋର ଟିକେ ଇଚ୍ଛା ଥିବ, 5,000 ଲୋକ ବସିଥିବେ, ଏମିତି ହବ ସେମିତି ହବ, ତେଣୁ ଅଶାନ୍ତି ନା ଶାନ୍ତି? ଆଜି ଲୋକ ସବୁ ଥାଇକି ଅଶାନ୍ତି ହେବାର ମୂଳ କାରଣ ହେଉଛି ଅଶାନ୍ତି ଜିନିଷରେ ଥାଇ ଶାନ୍ତି ଖୋଜନ୍ତି। କଥାଟା ବୁଝୁଛନ୍ତି ନା? ଶାନ୍ତି ପାଇବା ପାଇଁ ଆପଣ ଶାନ୍ତିର ଇଚ୍ଛା କରୁଛନ୍ତି ତ? ବହୁତ ଜଣେ ଲୋକ ବନ୍ଧୁ ମୋତେ ଆସି ପଚାରିଲେ, ହେଲେ ପଣ୍ଡିତଜୀ ମୁଁ ଟିକେ ଶାନ୍ତି ଇଚ୍ଛା କରୁଛି। ମୋତେ ସେ 10 ଥର ଫୋନ୍ କଲେ, ଆପଣ ଦେଖା କରିବେ। କାହିଁକି ଆଜ୍ଞା ଆପଣଙ୍କ ଘର କୁଆଡ଼େ? ସେ ମୋତେ କହିଲେ କେନ୍ଦୁଝର ହରଚନ୍ଦ୍ର ପ୍ରଧାନ। ଆଉ ଗୋଟେ ଭିତରକୁ କହିଲେ ସେ ଗାଁ ହରଚନ୍ଦ୍ର ପାଖରେ, କହିଲେ 12 କିଲୋମିଟର ଦୂର। ଖାଇବେ ଏତେ ବାଟ ଆମ ଘରକୁ ଆସିବେ? ତେଣୁ ଗୁଡ଼ାଏ ସମସ୍ୟା କହିଲେ, ପତ୍ନୀ ସମସ୍ୟା, ଝିଅ ସମସ୍ୟା, ପୁଅ ସମସ୍ୟା, ଖାଲି ଗୁଡ଼ାଏ ସମସ୍ୟା କହିଲେ। ମୁଁ କହିଲି ଆପଣ କ'ଣ ଚାହାନ୍ତି? ଏ ତ ସମସ୍ୟା, ୟାର ସମାଧାନ କ'ଣ ଚାହାନ୍ତି? ନା ମୁଁ ଟିକେ ଶାନ୍ତି ଇଚ୍ଛା କରୁଛି। ମୋ କଥାଟା ବୁଝିପାରିଲେ ତ? କ'ଣ ହେଲା? ମୁଁ ଖାଲି କଥାଟା ଖାଲି ଉଲ୍ଟେଇବି। ଶାନ୍ତି ଇଚ୍ଛା କରୁଛ, ବର୍ତ୍ତମାନ ଇଚ୍ଛାକୁ ଶାନ୍ତ କରିଦିଅ। କ'ଣ ହେଲା? ଆପଣଙ୍କ ଇଚ୍ଛା ଶାନ୍ତ ହେଲାଣି? ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସାର୍ଟ ଆପଣଙ୍କ ଘରେ ଅଛି ଏଇଟା ସରିଗଲା ନା ଆଉ ଖୋଲିବ? ବର୍ତ୍ତମାନ ଆଲମାରି ଖୋଲିଦେଲେ 100 ଶାଢ଼ୀ ଆଉ କିଣାଯିବ ନା ଏଠି ଶେଷ? ଆଜ୍ଞା, ତାହେଲେ ଆପଣ ଶାନ୍ତ ନା ଅଶାନ୍ତ? ଆପଣ ଜାଣିଛନ୍ତି ମହାରାଷ୍ଟ୍ରର ଜଣେ ସନ୍ଥ ଥିଲେ ଏକନାଥ। ଏକନାଥଙ୍କର ଆଉ ଜଣେ ବନ୍ଧୁ ଥିଲେ, ସାଙ୍ଗରେ 2 ଜଣ ଯାଉଥିଲେ। ସେ ଦିନେ କ'ଣ କରୁଥିଲେ କହୁଥିଲି, ରାସ୍ତାରେ ଆସିଲା ବେଳେ କହୁଥିଲେ, ସେ କିଛି ନାହିଁ ତାଙ୍କର, କୌପିନି ଖଣ୍ଡେ ପିନ୍ଧନ୍ତି। ସେ କୌପିନି ପିନ୍ଧିକି ସ୍ନାନ କରନ୍ତି। ଲୋକ କେହି କୌପିନି ଖଣ୍ଡେ ତାକୁ ଦୟା କରିକି ଦେଲେ ଆଉ ଦ୍ୱିତୀୟ ପିନ୍ଧନ୍ତି, ନହେଲେ ସେଇଟାକୁ ପିନ୍ଧିଥିବେ ଚିରିଗଲା। ତଥାପି ଦିନେ ଭାବିଲେ କି କୌପିନିଟା ମୋତେ ବଡ଼ ହଇରାଣ କରୁଛି, ମୁଁ ଏକ ସଫା କର, ତାକୁ ଶୁଖା, ତାକୁ ରଖ, ବଡ଼ ହଇରାଣ କରୁଛି। କିନ୍ତୁ କରିବୁ କ'ଣ? ସମାଜକୁ ବଞ୍ଚିବାକୁ ହେଲେ ତ ଲଜ୍ଜା ନିବାରଣ ପାଇଁ ବସ୍ତ୍ର ପିନ୍ଧିବାକୁ ପଡ଼ିବ। ସେ ଗୋଟେ ମାଟି ପାତ୍ରର ମାନେ ଖାଉଥିଲେ, ମାଟି ପାତ୍ରଟା ଭଙ୍ଗା ମାଟି ପାତ୍ରରେ ଖାଆନ୍ତି, ସେଇଟାକୁ ଧୁଆ ଧୁଇ କରି ଉପରେ ରଖନ୍ତି। ନିଦ ହେଲା, ଦିନେ ଶୋଇଥିଲେ ଟିକେ ବସ୍ତ୍ର ପଥର ଉପରେ ଶୋଇଛନ୍ତି, ମାନେ କିଛି ପ୍ରାଣୀମାନଙ୍କର କୋଳାହଳ ଶୁଣିଲେ, ମାନେ ଶବ୍ଦ ଶୁଣିଲେ, ତାଙ୍କର ଭୟ ହେଲା ମୋ ମାଟି ପାତ୍ର କିଏ ଭାଙ୍ଗିଦେବ। ଉଠିକି ଗଲାବେଳକୁ ହଠାତ୍ ମନେ ପଡ଼ିଲା, ମୁଁ ଜଣେ ସନ୍ନ୍ୟାସୀ, ନିଦରେ ଶୋଇଥିଲି, ମୋତେ ମୋ ନିଦଟା ଭାଙ୍ଗିଲା କିଏ? ନା ନିଦ ତ ଭାଙ୍ଗିଲା ସବୁ, ମୁଁ ଭାଙ୍ଗି କ'ଣ ରକ୍ଷା କରିବା ପାଇଁ ଯାଉଥିଲି? ତାହେଲେ ଭଙ୍ଗା ମାଟି ପାତ୍ର ମୋ ଠାରୁ ମୂଲ୍ୟବାନ, ଈଶ୍ୱର ଠାରୁ ମୂଲ୍ୟବାନ? ଧରିଲେ ସେ ମାଟି ପାତ୍ରକୁ ପାଣି ଫୋପାଡ଼ିଦେଲେ। ତାଙ୍କୁ ଲୋକ ପଚାରିଲେ ମାଟି ପାତ୍ର ଫୋପାଡ଼ିଦେଲେ ଖାଇବେ କି? କହିଲେ ହାତ ଅଛି, ଏତିକି ହବ, ହାତ ତ ଖାଇବେ। ଲୋକ କୋଟିପତି ହେଲେ ହାତରେ ଖାଏ ନା କୋଉଥିରେ ଖାଏ? କୋଟିପତି ଆପଣ ହୁଅନ୍ତୁ, ଆପଣଙ୍କ ପାଖରେ ସୁନାର ଥାଳି ଅଛି, କିନ୍ତୁ ଖାଇବେ କୋଉଥିରେ? ହାତରେ ଚାମଚ ଧରି ଖାଇପାରନ୍ତି, କିନ୍ତୁ ହାତ ବିନା ଖାଇପାରିବେ? ଶବ୍ଦଟା ବୁଝୁଛନ୍ତି ତ? ସେ ସମସ୍ତେ କହୁଛନ୍ତି ମୁଁ ଖାଇବି, ବୁଝିବେ। ଇଚ୍ଛାକୁ ଶାନ୍ତ ନ କରିବା ପର୍ଯ୍ୟନ୍ତ ଆପଣ ଶାନ୍ତିରେ ରହିପାରିବେ ନାହିଁ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଗୋଟେ ସୁନ୍ଦର କଥା କହିଲେ, ଗୀତା ପ୍ରବଚନରେ ହୁଏ, ମୁଁ ଏ କଥା ଆପଣଙ୍କୁ କହିପାରିବିନି। ଗୀତା ପ୍ରବଚନରେ ସୁନ୍ଦର କଥା କୁହାଏ, ଅନେକ ଲୋକଙ୍କୁ କୁହାଯାଏ। ଶାନ୍ତିର ଇଚ୍ଛା କେମିତି ଶ୍ରୀମଦ ଯୋଗେଶ୍ୱର କୃଷ୍ଣ ଅର୍ଜୁନକୁ କହିଲେ, କହିଲେ ବିହାୟ କାମାନ ସର୍ବାନ ପୁମାନ ଚରତି ବିସ୍ମୃତ। କାମନାକୁ ଶାନ୍ତ କରିବାକୁ ପଡ଼ିବ ଆଜ୍ଞା। ଯାହା ମିଳୁଛି ଠିକ୍ ମିଳୁଛି, ଯାହା ହେଉଛି ଠିକ୍। ଈଶ୍ୱର କେବେ ଅମଙ୍ଗଳ କରନ୍ତି ନାହିଁ। ମୁଁ କଥା ବୁଝ। ରାମ ବନବାସ, ରାମ ରାଜା ହେଇଥାନ୍ତେ ରାତି ପାଇଁ ସକାଳୁ ବଣକୁ ଗଲେ। ଗୁରୁ ଭାବିଲେ ବୋଧେ ଅସନ୍ତୁଷ୍ଟ ହେବେ, ବୋଧେ ବାପାଙ୍କୁ ନିର୍ଦ୍ଦେଶ ବଦଳାଇବା ପାଇଁ ପୁଣି ଅନୁରୋଧ କରିବେ। ରାମ କ'ଣ କହିଲେ ଜାଣିଛନ୍ତି? ବାପା କେବେ ଅମଙ୍ଗଳ କରନ୍ତି ନାହିଁ, ଗୁରୁଜନମାନେ କେବେ ଲଘୁଜନମାନଙ୍କର ଅମଙ୍ଗଳ କରନ୍ତି ନାହିଁ। ତେଣୁ ବାପା ଯାହା ନିଷ୍ପତ୍ତି କରିଛନ୍ତି ନିଶ୍ଚିତ ମୋ ମଙ୍ଗଳ ପାଇଁ କରିଛନ୍ତି। ଚିନ୍ତା କିଏ କରିଛନ୍ତି? ଏ ବିଚାର ଥିବା ମଣିଷ ଅଶାନ୍ତ ରହିବ। ସୀତା କହିଲେ, ରାମ ମନା କଲେ, କହିଲେ ତମେ ହେଉଛ ରାଜାର ଝିଅ, ରାଜାର ବୋହୂ, ତମକୁ ସୂର୍ଯ୍ୟ ଦେଖନ୍ତି ନାହିଁ, ତମ ସଖୀ ବିନା ଚାଲିପାର ନାହିଁ, ତମେ କାହିଁକି ପଥରେ ଯିବା ପାଇଁ ମୋ ସାଙ୍ଗରେ ଜିଦି ଦେଉଛ? ଆପଣ ଜାଣିଛନ୍ତି ପ୍ରସ୍ତର ରାମ ସୀତା ରାମ ସହିତ ଯିବା ପାଇଁ ଯେତେ ପ୍ରକାର ଅଛି ସବୁ ପ୍ରକାର ଯୁକ୍ତି ତର୍କ କଲେ, କିନ୍ତୁ ତା ସତ୍ତ୍ୱେ ରାମ କହିଲା ଯାଅ। ସୀତା କ'ଣ ଭୁଲି ଯାଉଛନ୍ତି? କହିଲେ ତମ ସହିତ ନର୍କକୁ ଗଲେ ମୁଁ ସ୍ୱର୍ଗ ସୁଖ ପାଇବି, ତମ ବିନା ମତେ ସ୍ୱର୍ଗକୁ ପଠେଇଲେ ନର୍କ ଠାରୁ ଯନ୍ତ୍ରଣା ପାଇବି। ମୋ କଥାଟା ବୁଝିପାରୁଛ ଆଜ୍ଞା? ବୁଝିବି। ଇଚ୍ଛା ଗୋଟିଏ, ମୁଁ ଯିବି, ଗୋଟିଏ ଇଚ୍ଛା, ସେଇ ଇଚ୍ଛାରେ କେବେ ପରିବର୍ତ୍ତନ ନାହିଁ, ତା ପାଇଁ ଅନ୍ୟ କିଛି ଯିବା ଦରକାର ନାହିଁ। ଆପଣ ବୁଝୁଛନ୍ତି? ଏ ସବୁ ବୁଝିବା ଦରକାର। ସେ କହିଲେ ଆମେ ଯେତେବେଳେ ଶାନ୍ତି ଖୋଜୁଛେ ସେତେବେଳେ ଆପଣ କ'ଣ କରିବେ? ଦେବାନ ଭଦ୍ରା ସୁମତି ରୁଜୁ ଏବଂ ଜୀବନକୁ ସରଳ କର, ଜୀବନ ଜଟିଳ ହେଇଯିବ। ଆଉ ସେ ଦୁଃଖ କହିବି, ନିଜର ଲୋକମାନେ ଜଣାଇ ଦିଅନ୍ତି ଆମେ ନିଜର ଲୋକ। ବାକ୍ୟଟାକୁ ଘରେ ଯାଇ ଲେଖି ରଖିବେ। ନିଜର ଲୋକମାନେ ଜଣାଇ ଦିଅନ୍ତି ଆମେ ନିଜର ନ ହୁଏ। ଆମ ପୁଅ ଆମଠାରୁ ଭାଗ ଚାହେଁ ନା ପଡ଼ିଶା ଚାହେଁ? ଗୋଟେ ପୁଅ ନିଜର ନା ଭାଇ? ଆମ ଭାଇ ଆମଠାରୁ ଅଲଗା ହୁଏ ନା ଆଉ କିଏ ଆଉ ପଡ଼ିଶା ଘର ଭାଇ ଆସି ଅଲଗା ହୁଏ? ବୁଝିପାରିଲେ? ଆଉ ଅଧିକ ବୁଝେଇବି? ଆପଣ ଏଇ ନିଜର ଠାରୁ ଟିକେ ନିଜର ହେବା ପାଇଁ ଭାରତର ସଂସ୍କୃତି କ'ଣ କହିଥିଲେ ଜାଣିଛନ୍ତି? 25 ବର୍ଷ ମାତ୍ର ଗୃହସ୍ଥ, 75 ବର୍ଷ ବାହାରେ। ବ୍ରହ୍ମଚର୍ଯ୍ୟ ଆଶ୍ରମ କୋଉଠି? ଗୁରୁକୁଳ। ବାନପ୍ରସ୍ଥ ଆଶ୍ରମ ଘରୁ ବାହାରେ। ସନ୍ନ୍ୟାସ ଆଶ୍ରମ ବାହାରେ। ମାତ୍ର 25 ବର୍ଷ ଗୃହ। 25 ବର୍ଷ ଗୃହରେ ରହିବା ପୂର୍ବରୁ ବାନପ୍ରସ୍ଥ ବ୍ରହ୍ମଚାରୀ ଆଶ୍ରମରେ କୁହା ହଉଥିଲା, ବାବୁରେ ଯୋଉ ସଂସାରକୁ ଯାଉଛୁ ଏ ସଂସାର ଅସାର, ଏକୁ ଛାଡ଼ିକି ଯିବୁ। ତେନ ତ୍ୟକ୍ତେନ ଭୁଞ୍ଜିଥା, ତ୍ୟାଗ ପୂର୍ବକ ଭୋଗ କର। ଭୋଗ କରିବୁ କିନ୍ତୁ ତ୍ୟାଗ ପୂର୍ବକ। ସ୍ତ୍ରୀ ସହିତ, ସ୍ୱାମୀ ସହିତ, ପୁଅ ସହିତ, ଝିଅ ସହିତ, ନାତି ସହିତ, ନାତୁଣୀ ସହିତ ମିଶିବୁ, କିନ୍ତୁ ଭାବିବୁ ମଧ୍ୟରେ ଛାଡ଼ିକି ଯିବାକୁ ପଡ଼ିବ। କଣ ବୁଝୁଛନ୍ତି? ଛାଡ଼ିଲେ ଭଲ ନା ସାଙ୍ଗ ରହିଲେ ଭଲ? କଣ ବୁଝୁଛନ୍ତି? ମଣିଷ ଏତିକି ବୁଝେ ନାହିଁ ବୋଲି ଆଜି ଦୁଃଖ ପାଉଛି। ମୁଁ ପଚାରୁଛି ଆଜ୍ଞା, ଯୋଉ ପିଲାକୁ ମା ନ ଦେଖିଲେ ସବୁଦିନେ କଷ୍ଟ ପାଏ, 4 ବର୍ଷ ହେଇଗଲେ ବିଦ୍ୟାଳୟକୁ ନ ଛାଡ଼ିଲେ ମନ ଦୁଃଖ ହୁଏ। ଯଦି ସେ ବିଦ୍ୟାଳୟକୁ ଯା ନ ଯାଏ, ଫେରି ଆସେ, ବସେ, କ'ଣ କରନ୍ତି ଆପଣ? ଆରେ ପିଲାଟା ପଢ଼ିବ କେମିତି? ଇଏ କ'ଣ ମୋତେ ଛାଡ଼ି କୁଆଡ଼େ ଯାଉଛି? କ'ଣ ଆଜ୍ଞା? ଯାହାକୁ ନ ଦେଖିଲେ ଦିନେ ଆପଣ ବ୍ୟସ୍ତ ହେଉଥିଲେ, ତାକୁ ସ୍କୁଲ ତାକୁ ଆପଣଙ୍କ ଠାରୁ ନ ଛାଡ଼ିଲେ ଆପଣ ବ୍ୟସ୍ତ। ଆଉ ସେ ପିଲା ଥରେ ଗଲା ମାନେ ଗଲା, ଚିନ୍ତା କରି କରୁଛନ୍ତି ତ? ଗଲା ମାନେ ଗଲା ମାନେ ଅଷ୍ଟ୍ରେଲିଆ କ'ଣ ମା ମିଛ କହୁଛି? ଚିନ୍ତା କରି କରୁଛନ୍ତି ତ? ତାମାନେ ସାଙ୍ଗରେ ରହିଲେ ଅଧିକ ଲାଭ ନା ଗଲେ ଅଧିକ ଲାଭ? ଛାଡ଼ିଲେ ଅଧିକ ଲାଭ ନା ଗଲେ ଅଧିକ ଲାଭ? ଏଇଟା ବୁଝିବା ଦରକାର। ଆପଣ ଆପଣଙ୍କ ନିଜ ଲୋକ ସହିତ କେତେ ସମୟ ବସିବେ? ଛାଡ଼ିଲେ ହିଁ ମିଳେ। ସଂସାରରେ ଯେଉଁମାନେ ଛାଡ଼ିଛନ୍ତି ସେମାନେ ଅଧିକ ଏକୁ ବୁଝି ନାହାନ୍ତି, ସେଥିପାଇଁ ଏବେ ବି ଆପଣ ପଚାରୁଛୁ। ଆପଣ ଜାଣିଛନ୍ତି ସଂସାରରେ ବଡ଼ କଥା ଅଛି, ଯେହି ସଂସାର ଗଜା ଭୋଗା ଦୁଃଖ ଯୋଉ ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକ। ଯେହି ସଂସାର ଗଜା ଭୋଗ, ସମ୍ପର୍କରୁ ଯେଉଁ ଭୋଗ ସୃଷ୍ଟି ହୁଏ ତାହା ଦିନେ ଦୁଃଖର କାରଣ ହୁଏ। ମୁଁ ଆଜ୍ଞା ଘରେ ଥିଲି, ବର୍ତ୍ତମାନ ଯେଉଁ ସୁଖଟା ମିଳିଲା ତାହା ଟ୍ରେନରେ ମିଳିବ। ଟ୍ରେନରେ ଯେଉଁ ସୁଖଟା ମିଳିଲା ରାସ୍ତାରେ ଚାଲିଲା ବେଳେ ମିଳିବ। ମୋ କଥାଟା ବୁଝୁଛନ୍ତି ତ? ଏଇ ଯେଉଁ ସଂସାରରୁ ଯେଉଁ ସୁଖଟା ମିଳିଲା ତା ସବୁଦିନେ ମିଳିବ ବୋଲି ଇଚ୍ଛା କଲେ ଦୁଃଖ ହବ ନା ସୁଖ ହବ? ବୁଝିପାରିଲେ ତ କଥା? ତାତ୍କାଳିକ ଜିନିଷଟାକୁ ସାର୍ବକାଳିକ ଭାବନ୍ତୁ ନାହିଁ। ଏଟା ତାତ୍କାଳିକ ଜିନିଷ। ଏଠି ଆମେ ବସେ ମାଗତେ ଲାଗିଛି, ଏଟା ତାତ୍କାଳିକ ନା ସାର୍ବକାଳିକ? ସାର୍ବକାଳିକ ଭାବିଲେ ଦୁଃଖ ହବ ନା ସୁଖ ହବ? ଇଏ ପ୍ରବଚନ ଆପଣଙ୍କର ଭାଷଣ ହୁଏନି, ପ୍ରବଚନ ହୁଏ। ଇଏ ହେଉଛି ସତ୍ସଙ୍ଗ। ମୋ କଥା ବୁଝିଲେ? କହିଲେ ଯେହି ସଂସାର ଦୁଃଖ ଯୋଉ ନେଇ, ଯେତେବେଳେ ଆପଣ ଇଚ୍ଛା ସହିତ ଆପଣଙ୍କର ଇନ୍ଦ୍ରିୟ ମିଶିଯିବ, ଆଖି ଭଲ ରୂପ ଯାଏ ନା ଖରାପ ରୂପ ଯାଏ? ଥରେ ମିଶିଲା ପରେ ବାରମ୍ବାର ଦେଖିବାକୁ ଇଚ୍ଛା ହୁଏ ନା ନାହିଁ? ଦୁଃଖ ଯୋଉ ନେଇ, ଯେତେବେଳେ ସେ ଦେଖା ନ ହବ ଦୁଃଖ, ଦେଖା ହେଲେ ସୁଖ। ତାହେଲେ ବର୍ତ୍ତମାନ ମୋ ସୁଖ ଦୁଃଖର କାରଣ ରୂପ ହେଲା ନା ମୁଁ ହେଲି? ମୋର ସୁଖ ଦୁଃଖର କାରଣ କିଏ ହେଲା? ରୂପଟା। ଈଶ୍ୱର ମୋର ପ୍ରିୟ ହେଲେଣି, ରୂପଟା ମୋର ପ୍ରିୟ ହେଲା। ଆଚ୍ଛା, ଯେତେବେଳେ ବୟସ ବୁଢ଼ା ହେଇଯିବ କି ବୁଢ଼ୀ ହେଇଯିବ, ରୂପ ତ ରହିବନି, ତେଣୁ ଦୁଃଖ ହବ ନା ସୁଖ ହବ? ଦୁଃଖ ହବ। ଆଉ ବୁଝିପାରିଲେ ଏଇ ଦୁଃଖ ସୁଖର କାରଣଟା ବୁଝିପାରୁଛନ୍ତି ତ? ଯେହି ସଂସାର କଥା ସମ୍ପର୍କର ଯେଉଁ ହଉଛି, ଆଖି ରୂପ ଖୋଜୁଛି, କାନ ଶବ୍ଦ ଶୁଣୁଛି, ନାସା ଗନ୍ଧ ଶୁଣୁଛି, ଜିହ୍ୱା ରସ ଖୋଜୁଛି, ଚର୍ମ ସ୍ପର୍ଶ ଖୋଜୁଛି, ଏକୁ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଚାହୁଁଥିବେ ଦୁଃଖ ହିଁ। ସେଥିପାଇଁ ଜଣେ ମହାତ୍ମା କହିଲେ କି ବୁଦ୍ଧ କହିଲେ, କାମନାର ବିନାଶ ହିଁ ଦୁଃଖ। କିନ୍ତୁ କାମନା ଆମେ ଶାନ୍ତ କରିପାରିବାନି। ମୁଁ ମନା କରୁନି କାମନା। ଟିକେ ନିଜକୁ ପଚାରନ୍ତୁ, ମୁଁ ଗୋଡ଼ାଏ ଗୋଡ଼ାଏ ପରିଶ୍ରମ କରିବି କିନ୍ତୁ ଗଲାବେଳକୁ କିଛି ନେବିନି, ଆପଣ କରିବେ? ଆପଣ ଜଣେ ଲୋକ କହିବ ଏଇ ବିଲରେ ଯେତେ ଧାନ ଅଛି କାଟ, କିନ୍ତୁ ନେଇକି ଯାଇପାରିବେ, ଆପଣ କାଟିବେ ନା ପଳେଇବେ? ମୋ ଜୁହାର, ମୁଁ କାହିଁ କାଟିବେ? ମୋ କଥାଟା ବୁଝୁଛନ୍ତି? ଆପଣ ଜଣେ କହିବ ଏ ଯେତେ ଧାନ ଅଛି ତୁ କାଟ, କିନ୍ତୁ ନେଇକି ଯାଇପାରିବେ, ଆପଣ କହିବେ କାହିଁ କାଟିବେ? କ'ଣ ପାଇଁ କାଟିବେ ମୋତେ ଆପଣ କହୁନାହାନ୍ତି? କ'ଣ ବୁଝୁଛନ୍ତି ତ? ଆପଣ କହିବେ ଯେତେ ବାଇଗଣ ବାଡ଼ିରେ ବାଇଗଣ ଅଛି ତୋଳିଆ, କିନ୍ତୁ ନେଇକି ଯାଇପାରିବେ, ଆପଣ କହିବେ କାହିଁ ତୋଳିବେ? କ'ଣ ମୋ କଥା ବୁଝୁଛନ୍ତି? ଟିକେ ଆପଣ ନିଜ ଉପରେ ପକେଇଲେ, ଯେତେ ଛନ୍ଦ ମନ୍ଦ ଛଳନା କପଟ କରି ଅର୍ଥ ରୋଜଗାର କରୁଛନ୍ତି, ନେଇକି ଯିବେ ନା ଛାଡ଼ିବେ? ଆଜ୍ଞା, ଛାଡ଼ିକି ଯିବେ। ଏଇ ବାଇଗଣକୁ ବୁଝିଲେ, ବୋଇତାଳୁ ବୁଝିଲେ, ଏଇଟାକୁ ତ ବୁଝିନାହାନ୍ତି। ଆଉ ସେ କଥା କହିଲା, ଆବଶ୍ୟକତା ଠାରୁ ଅଧିକ ପଦାର୍ଥ ନ ରଖିବା ମାନେ ହେଉଛି ଅପରିଗ୍ରହ। ଆପଣ ଜାଣିଛନ୍ତି ଯୋଗ ଦର୍ଶନ ଗୋଟେ ଦର୍ଶନ ଶାସ୍ତ୍ର, ଉପନିଷଦ ପଢ଼ିଲେ ଜାଣନ୍ତି। ଉପନିଷଦରେ ଗୋଟେ କଥା କୁହାହେଲା, ଆମେ ସମସ୍ତେ ଭଲ ମଣିଷ ହେବାର ଏକମାତ୍ର ଉପାୟ ହେଉଛି ଅପରିଗ୍ରହ। ଅପରିଗ୍ରହ ଭଲରେ ବୁଝନ୍ତୁ, ଆଉ ଗୋଟେ ବୁଝେଇ ଦେଉଛି, 2 ମିନିଟ୍ ଉପରେ କହିଲେ ବୁଝିବେ। ଅଷ୍ଟାଙ୍ଗ ଯୋଗ ଶୁଣିଥିବେ, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି। ଅଷ୍ଟାଙ୍ଗ ଯୋଗରେ ପ୍ରଥମଟା ହେଉଛି ଯମ। ଯମର 5ଟା ଲକ୍ଷ୍ୟ: ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ନିୟମର ମଧ୍ୟ 5ଟା: ଶୌଚ, ସନ୍ତୋଷ, ତପସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଇଏ 5ଟା ନିୟମ, 5ଟା ନିୟମ। ସେଇ ଯମଟା ଅନ୍ୟମାନଙ୍କ ପାଇଁ, ନିୟମଟା ନିଜ ପାଇଁ। ଏକୁ ବୁଝିବା ପାଇଁ ସମୟ ଦରକାର, ଘଣ୍ଟା ଘଣ୍ଟା ସମୟ। ଇଏ କରି ଗମ୍ଭୀର ପାଠ ଭିତରକୁ ପଶି ମନେ ପଡ଼ିଲା, ମୁଁ କହିଦେଲି। ଅହିଂସା, ସତ୍ୟ, ଅସ୍ନେହ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଇଏ ନିଜ ପାଇଁ ନୁହେଁ, ପର ପାଇଁ। ମୁଁ ନିଜ ପ୍ରତି କେବେ ହିଂସା କରେନି, ଅନ୍ୟ ପ୍ରତି ହିଂସା କରେନି। ଅନ୍ୟ ପ୍ରତି କାର୍ଯ୍ୟରୁ ଅହିଂସା ହେବା ଦରକାର। ଅହିଂସା ବି ବୁଝିନାହାନ୍ତି ଆପଣ। ଅହିଂସା ମାନେ କେବଳ ହତ୍ୟା କରିବା, ପରର ଗୁଣରେ ଈର୍ଷା କରିବା ସେ ବି ମଧ୍ୟ ଅହିଂସା, ହିଂସା। ପରକୁ ନିନ୍ଦା କରିବା ମଧ୍ୟ ହିଂସା। ଇଏ ବହୁତ କଥା ଅଛି ବୁଝିବା। କାୟିକ ହିଂସା, ବାଚନିକ ହିଂସା ଓ କାୟ ମନର ହିଂସା। ଇଏ ଜିନିଷକୁ ଜାଣି ସେ ହେଉଛି ଅପରିଗ୍ରହ। ଅପରିଗ୍ରହ ବୁଝୁଛନ୍ତି, ଆବଶ୍ୟକତା ଠାରୁ ଅଧିକ ନ ନେବା। ଆଚ୍ଛା, ମୁଁ ଆପଣଙ୍କୁ ପଚାରୁଛି, ଆପଣ ଦିଲ୍ଲୀ ଯିବେ ଯେତିକି ସାର୍ଟ ନେବେ, ଆପଣ ଆମେରିକା ଯିବେ ସେତିକି ନେବେ ନା କମିଯିବ? ଦୂରକୁ ଗଲେ ଆପଣ ଚାଲିକି ଯିବେ, ଆପଣଙ୍କୁ ଚାଲିକି ଯିବାକୁ କୁହାହବ। 10 କିଲୋମିଟର ଯିବେ ଯେତେ ଓଜନ ନେବେ, 50 କିଲୋମିଟର ଯିବେ ଓଜନ କମେଇବେ ନା ବଢ଼େଇବେ? 500 କିଲୋମିଟର ଚାଲିକି ଯିବାର ଅଛି, କ'ଣ କରିବେ? ଖଣ୍ଡେ ଗାମୁଛା ନେଇକି ଯିବେ, ଯେତିକି ହବ ଏହା କରିବେ ତ? ଆଜ୍ଞା, ଆପଣଙ୍କର କେତେ ଜନ୍ମ ପାଇବାର ଅଛି ବୁଝୁଛନ୍ତି? କେତେ ଦୂର ଯିବାର ଅଛି କହିପାରିବେ କି? ଆଜ୍ଞା, ଆଉ ଏତେ ଓଜନ ବଢ଼ଉଛନ୍ତି, କି ଅବସ୍ଥା? ଅପରିଗ୍ରହ ମାନେ ବୁଝୁଛନ୍ତି, ଆବଶ୍ୟକତା ଅଧିକ ନ ରଖିବେ। ଆବଶ୍ୟକତା ଅଧିକ ରଖିଲେ ତାର ସଂରକ୍ଷଣରେ ସମୟ ଯିବ, ଆପଣ ଈଶ୍ୱର ଭକ୍ତି କରିବା ସମ୍ଭବପର ହେଇପାରିବ ନାହିଁ। ତେଣୁ ସେଥିରେ ଅପରିଗ୍ରହ ହେଇଯିବ, କାମନାକୁ କମେଇବେ। ଆବଶ୍ୟକ ଦୁଇଟା କଥା ବୁଝନ୍ତୁ, ଅଧୀନ ହେବି ନାହିଁ, ଅଧିକ ବି ହେବ ନାହିଁ। ମୁଁ କ୍ଷୁଧାରେ ରହିବି ନାହିଁ, ଅଧିକ ଖାଇବିନି। ଏଇଟା ହେଲା ଭୋଜନର ନିୟମ। ଭୋଜନର ନିୟମ କ'ଣ? ଭୋକରେ ରହିବିନି, ଅଧିକ ବି ଖାଇବିନି। ଆପଣ କୁହାଗଲେ ଭୋକରେ ରୁହନ୍ତୁ, ବେଦରେ ଶହ ଶହ ଜାଗା ଲେଖା ହେଇଛି। ଅଦିନାହ ଶ୍ୟାମ ସରଦଶତମ ବୟମ ଶ୍ୟାମ ପଦୟ ରହିଣାମ ପ୍ରଜାପତି ତତ୍ତ୍ୱ ଦେତା ନିମ୍ନ ମନ୍ତ୍ର ଅଛି ନା ନାଇଁ? ମତେ ଧନର ମାଲିକ କରିଦିଅ। ମୋତେ ସୁଖରେ ରଖ। କିଏ ମନା କଲା? ସୁଖ ରହିବା ପାଇଁ ଶାସ୍ତ୍ର ମନା କରିଛି? କିନ୍ତୁ ସୁଖର ଅର୍ଥ କ'ଣ? ସଞ୍ଚୟ ବଢ଼େ, ଭୋଗ କରିବି କମ୍, ଦୁଃଖ ହବ ନା ନାହିଁ? ସଞ୍ଚୟ ବଢ଼େ, ଭୋଗ କମ୍, କଷ୍ଟ ହବ। ଯେଉଁ ଗଦି ଆପଣ ସୁଖ ପାଇଁ କିଣିଥିଲେ, ବୟସ ଅଧିକ ହେଲେ ଡାକ୍ତର କହିବ ଗଦିରେ ଶୋଇଲେ ଅଣ୍ଟା ବିନ୍ଧିବ, ତାହେଲେ ଆପଣ କୋଉଠି ଶୋଇବେ? ତଳେ ଶୋଇବେ। ଗଦିଟା ଆପଣଙ୍କୁ ଦୁଃଖର କାରଣ ହେଲା ନା ସୁଖର କାରଣ ହେଲା? ଏଇଟା ବୁଝିବା ଆଗରୁ ବୁଝିବା ଲୋକ ବୁଝେ। ଗଦି ଅନାବଶ୍ୟକ ନୁହେଁ, କିନ୍ତୁ ସବୁଦିନ ଆବଶ୍ୟକ। ପୁଅ ଆବଶ୍ୟକ, କିନ୍ତୁ ସର୍ବଦା ଆବଶ୍ୟକ। ସେ ତା କାମରେ ବ୍ୟସ୍ତ ରହିବ, ସମାଜ କାମ କରିବ, ସେ ରାଷ୍ଟ୍ର କାମ କରିବ, କେବଳ ସମ୍ବନ୍ଧ ରହିବ। ବୁଝିପାରୁଛନ୍ତି ତ? ଏ ସମ୍ବନ୍ଧକୁ ଯେତିକି ଦିନ ଆମେ ରଖିବା ସୁଖ ରହିବ। ସେଥିପାଇଁ କହିଲେ ତମକୁ ଚାରିଟା ଜିନିଷ କଲେ ଜୀବନ ବଦଳି ଦେବ। ସେ କହିଲେ ଦେବାନାମ ଭଦ୍ରା ସୁମତି ରୁଜୁୟତା। ଜୀବନ ଯୋଉ ଜଟିଳ ହେଉଛି, ଜଟିଳ ହେବାର କାରଣ ଜାଣିଛନ୍ତି? ଆପଣ ନିଜେ ହିଁ ଦାୟୀ। ଆପଣଙ୍କର ଶରୀର ଅସୁବିଧା ହେଲା, ଆପଣଙ୍କର ଶରୀରର ରୋଗ ହେଲା, ଆପଣ କୌଣସି ଚିକିତ୍ସକ ନିକଟକୁ ଯାଆନ୍ତୁ, ଡାକ୍ତର ନିକଟକୁ ଯାଆନ୍ତୁ। ଡାକ୍ତର ଆପଣଙ୍କୁ ଯାହା ପଚାରେ ଆପଣ ସତ କହନ୍ତି ନା ମିଛ? କେବଳ ସତ କୁହନ୍ତୁ। ତା ଭିତରେ ଯଦି କିଛି ଆମ ଭିତରେ କଥା ଅଛି ବି କହୁ। ସେଥିପାଇଁ ଜଣେ ସ୍ତ୍ରୀ ଲୋକ ଡାକ୍ତର ଚାହେଁ, ପୁରୁଷଟେ ପୁରୁଷ ଡାକ୍ତର ଚାହେଁ, ଯାହା ପାଖରେ ଖୋଲିକି ମୋର ଦୋଷ ଗୁଣ କହିପାରିବେ। କଣ ବୁଝୁଛନ୍ତି? ଶରୀରକୁ ରକ୍ଷା କରିବା ପାଇଁ ଆପଣଙ୍କୁ ଗୋପନୀୟ କଥା କହିବାକୁ ପଡ଼ିଲା, ନିଜକୁ ଉଲଗ୍ନ, ଉଲଗ୍ନ ମାନେ କଣ? ପୁରା ଖୋଲିବାକୁ ପଡ଼ିବ। ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ ମନକୁ ଭଲ କରିବା ପାଇଁ ଉପଯୁକ୍ତ ମାର୍ଗଦର୍ଶକ ବାଛିବେ, ଯାହା ପାଖରେ ଆପଣ ଖୋଲିକି କହିପାରିବେ ମୁଁ ଏହା ଏହା ଦୋଷ। ସେ ଗୁରୁକୁ ମଧ୍ୟ ପରୀକ୍ଷା କରିବା ଦରକାର, ନହେଲେ ଆଜିକାଲି ସମାଜ ବଡ଼ ଭୟଙ୍କର ହେବ। ନହେଲେ ସେ ଆପଣ ବ୍ଲାକମେଲ୍ କରିଦେବେ। ଆଜି ସମାଜ ଯାହା ଅବସ୍ଥା ହେଇଛି ତାକୁ ବି ପରୀକ୍ଷା କରିବା ଦରକାର। କଥାରେ ପଚାରିଲେ ସେ କହିଲେ ଚାରିଟି କାମ ତମେ କର, ଜୀବନ ବଦଳିବ। ଦେବାନାମ ଭଦ୍ରା ସୁମତି ରୁଜୁୟତାମ। ରୁଜୁ ମାନେ ସରଳ, ଜୀବନକୁ ସରଳ କରିବା ପାଇଁ ଦେବାନାମ ଭଦ୍ରା, ଜ୍ଞାନୀ ଲୋକମାନଙ୍କର ଭଦ୍ର ଏବଂ ସୁମତି ସହିତ ଜୀବନକୁ ମିଶାଅ। ଦେବାନାମ ଭଦ୍ରା ସୁମତି ରୁଜୁୟତାମ। ସୁମତି ଭଦ୍ର ବିଚାର ମୋତେ ସରଳ କର, ଜୀବନରେ ସରଳ କର। ବୁଝଛନ୍ତି? ଯୋଗେଶ୍ୱର କୃଷ୍ଣଙ୍କ ରାଜସ୍ୱ ଯଜ୍ଞରେ ସବୁ କଥା ବ୍ୟବସ୍ଥା କଲେ, ଯେମିତି ସବୁ ବ୍ୟବସ୍ଥା କଲେ, ସବୁ ବ୍ୟବସ୍ଥା କଲେ ଆପଣ କରିସାରିଲା ପରେ ତା ପରଦିନ ଯେଉଁଦିନ ଯଜ୍ଞ ହେବ, ଗେଟ୍ ଆରପଟକୁ କୃଷ୍ଣ ଯାଉନାହାନ୍ତି, ଗେଟ୍ ଏପଟରେ ଠିଆ ହେଇଛନ୍ତି। ଏବଂ ସମସ୍ତେ କହିଲେ ଆଜ୍ଞା ଆପଣ ଭିତରକୁ ଆସନ୍ତୁ। କହିଲେ ରାଜା ନ କହିବା ପର୍ଯ୍ୟନ୍ତ ମୁଁ ଯିବି। କହିଲେ ବା ଆପଣ ବା ସବୁ କରିଛନ୍ତି। ରାଜା ବୋଲି ଯୁଧିଷ୍ଠିର, ଆପଣ ବା ସବୁ ବ୍ୟବସ୍ଥା କରୁଛନ୍ତି, କୋଉ ବ୍ରାହ୍ମଣ କେମିତି କରିବ, କିଏ ମନ୍ତ୍ର ପଢ଼ିବ, କେତେବେଳେ ହେବ, କଣ କରିବ, ସବୁ କଥା ଆପଣଙ୍କର, ଫେର ଆପଣ କଣ ଏବେ କହୁଛନ୍ତି? କହିଲେ ନା ଯୁଧିଷ୍ଠିର ନ ଆସିବା ପର୍ଯ୍ୟନ୍ତ ହେବ। କଣ ବୁଝୁଛନ୍ତି? ଯୁଧିଷ୍ଠିର ଆସିଲେ, କହିଲେ ମୁଁ ଆପଣ କଣ ଏଠି ଠିଆ ହେଇଛନ୍ତି? କହିଲେ ବୁଲିଆ। କହିଲେ ଏଠି କଣ ଆପଣ ଠିଆ ହେଇଛନ୍ତି? ସେ କହିଲେ ମୁଁ ଠିଆ ହେବାର ମୂଳ କାରଣ ହେଉଛି ଆପଣ ମୋତେ କାମ ନଦେଲେ ମୁଁ ଭିତରକୁ ଯିବିନି। ବିଚିତ୍ର କଥା, ସବୁ କାମ ତ ଆପଣ କରୁଛନ୍ତି, ମୁଁ ଆପଣଙ୍କୁ କି କାମ ଦେବି? ଏଠି କୋଉ ବ୍ରାହ୍ମଣ କୋଉଠି ବସିବ, କେତେ ମନ୍ତ୍ର ପଢ଼ା ହବ, କେତେ ଘିଅ, କୋଉ ମନ୍ତ୍ର ପଢ଼ିବେ, କଣ କରିବ, ସବୁ ତ ଆପଣ କରୁଛନ୍ତି, ଫେର ମୁଁ ଆପଣଙ୍କୁ କି କାମ ବରାଦ ଦେବି? ସେ କହିଲେ କାମ ବରାଦ ନହେଲେ ମୁଁ ଯାଇପାରିବି। ଆପଣ ପଢ଼ନ୍ତୁ ମହାଭାରତର ଶ୍ଲୋକ ପଢ଼ନ୍ତୁ, ରାଜସୂୟ ଯଜ୍ଞର କଥାକୁ ଦେଖନ୍ତୁ। ଅତ୍ୟଧିକ ମାତ୍ରାରେ ଯେତେବେଳେ କୃଷ୍ଣ କହିଲେ କାମ ନଦେଲେ ଯିବିନି, ସେ ଯୁଧିଷ୍ଠିର ହାତ ଯୋଡ଼ି କହିଲେ ଆପଣ ଯାହା ଭାବୁଛନ୍ତି ତାହା କରିବେ, ମୋ ସେଥିରେ ଏକ। କହିଲେ ତମେ ଏଥିରେ ବିରୋଧ କରିବନି ତ? କହିଲେ ନାଇଁ, ମୁଁ ବିରୋଧ କାହିଁକି, ଆପଣଙ୍କୁ ମୁଁ କଣ ବିରୋଧ କରିବି? କହିଲେ ଯେତେ ବିଦ୍ୱାନ ବ୍ରାହ୍ମଣ ଆସିବେ ସମସ୍ତଙ୍କ ପାଦ ଧୋଇଦେବି, ସମସ୍ତଙ୍କ ଉଚ୍ଛିଷ୍ଟ ପତ୍ରକୁ ନେଇ ପକାଇବି, ଏ ଅଧିକାର ମୋତେ ମିଳୁ। ଲୋକେ ଏବେ ବି କହୁଛନ୍ତି ଅଇଠା ପତ୍ର ଉଠେଇଲେ ତୁ ଶ୍ରୀକୃଷ୍ଣଙ୍କ ପାଠ କରୁଛୁ କି? କଣ ବୁଝୁଛନ୍ତି ତ? ଆମକୁ ବର୍ତ୍ତମାନ ଭାବୁଛନ୍ତି ସେ କାମ କରିବାଟା ଖରାପ, ଠିକ ନା ନାହିଁ? ଜୀବନକୁ ଉଚ୍ଚ ଦେଖିବାକୁ ହେଲେ ତଳକୁ ମୁହଁ କରିବାକୁ ପଡ଼େ। ପାହାଚ କେବେ ଚଢ଼ିଛନ୍ତି ଆପଣ? ସବୁଦିନ ତ ଚଢ଼ୁଥିବେ ପାହାଚ। ପାହାଚ ଚଢ଼ିଲେ ମୁହଁ ତଳକୁ ହୁଏ ନା ଉପରକୁ ହୁଏ? ତା ଅର୍ଥ ଉପରକୁ ଉଠିବାକୁ ହେଲେ ତଳକୁ ମୁହଁ କରିବ। ଏଗୁଡ଼ା ବୁଝିବା ଦରକାର। ସେ କହିଲେ ଦେବାନାମ ଭଦ୍ରା ସୁମତି ରୁଜୁୟତାମ। ସୁମତି ଏବଂ ଭଦ୍ର, ଭଦ୍ର ବିଚାର ମୋତେ ସରଳ କରୁ। ଦେବାନାମ ରାତି ଅଭିନବ ନିବର୍ତ୍ତତା। ଜ୍ଞାନୀ ଲୋକମାନଙ୍କର ଦାନ ମୋ ଚତୁଃପାର୍ଶ୍ୱରେ, ମୋ ଚତୁଃପାର୍ଶ୍ୱରେ ଗୋଟେ ବଳ ହଉ। କୋଉଥିରେ? ଆନୁ ଭଦ୍ରାକୃତ ମୋ ଜନ୍ତୁ ବିଶ୍ୱ। ତାର ଇଂରାଜୀଟା ହେଉଛି let be noble thoughts are come from every side. ତାର ଅର୍ଥ କଣ? ଭଲ ବିଚାର ଚାରିଆଡ଼ୁ ମୋ ନିକଟକୁ ଆସୁ, ଚାରିଆଡ଼ୁ, ଯୁଆଡ଼କୁ ଚାହିଁଲେ ଭଦ୍ର ବିଚାର। ଅଭଦ୍ର ବିଚାର କରିବା ପାଇଁ ମୋତେ ସମୟ କାହିଁ, ସୁବିଧା କେଉଁଠି ମିଳିବ, କେତେବେଳେ ମିଳିବ? ମୋତେ ଯଦି ଜଣେ ଲୋକ ଚାରିପଟରୁ ଜଗିଥିବ, ଚାରିପଟରୁ ଚାରିଜଣ ଜଗିଥିବେ, ମୋତେ ଅଭଦ୍ର ହେବା ପାଇଁ ସମୟ କେତେବେଳେ ମିଳିବ, ସୁବିଧା କେତେବେଳେ ମିଳିବ? ବୁଝିପାରୁଛନ୍ତି ମୋ କଥା? ମୋତେ ଅଭଦ୍ର ହେବା ପାଇଁ ସମୟ ମିଳୁଛି ତ ଅଭଦ୍ର ହେଇଯାଉଛି। ଭଦ୍ର ବିଚାର ଯଦି ଚତୁର୍ପାର୍ଶ୍ୱ ରହିବ, ଅଭଦ୍ର ସୁଯୋଗ। ବୁଝିପାରୁଛନ୍ତି? ଏଗୁଡ଼ିକ ଭଲରେ ବୁଝନ୍ତୁ ଆଜ୍ଞା। ଭଦ୍ର ବିଚାର କହିଲେ ଈଶ୍ୱର ମୋ ସାଙ୍ଗରେ ଅଛନ୍ତି, କେତେଜଣ କେତେଥର ଭାବିଲେ?